ସ୍ୱାମୀ ସ୍ତ୍ରୀ ଚାଷ ଜମିକୁ ଚାଷ କରିବାକୁ ଯାଇଥିଲେ। ହେଲେ ସେମାନେ ଜାଣିନଥିଲେ ଯେ ହାତ ଧରାଧରି ହୋଇ ଏକାଠି ଆର ପାରିକୁ ଚାଲିଯିବେ। କାଳ ବୈଶାଖୀରେ ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଚାଲିଯାଇଛି, ଆଉ ଏହି ତିନି ଜଣ ଛୁଆ ଅନାଥ ହୋଇଯାଇଛନ୍ତି। କଅଁଳ ବୟସରୁ ବାପା ମାଆଙ୍କୁ ହରାଇ ଦେଇଛନ୍ତି ଏହି କୋମଳମତୀ ଶିଶୁ। ଦୁନିଆକୁ କିଛି ଜାଣିନଥିବା ଏହି ତିନି ଜଣ ଛୁଆ ବାପା ମାଆଙ୍କୁ ହରାଇ ଦେଇଛନ୍ତି। ହଁ ଆଜ୍ଞା, ଏହି ତିନି ଜଣ ଛୁଆ ଅନାଥ ହୋଇଯାଇଛନ୍ତି। ବାପା ମା ଚାଷ ଜମିକୁ ଚାଷ କରିବାକୁ ଯାଇଥିବା ବେଳେ ହୋଇଥିଲା କାଳ ବୈଶାଖୀ। ଏହାପରେ ବଜ୍ରାଘାତରେ ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଚାଲିଗଲା। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅଧୀନରେ ଥିବା ମହୁଲି ପଞ୍ଚାୟତର ପାରାଲ ଗ୍ରାମରେ। ତେବେ ରବି ମୁଦୁଲି ଓ ତାଙ୍କ ପତ୍ନୀ ବତୀ ମୁଦୁଲି ବଜ୍ରାଘାତରେ ଚାଷ ଜମିରେ ମୃତ୍ୟୁବରଣ କରିଛନ୍ତି। ମୃତ ରବି ମୁଦୁଲିଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ। ଏବେ ସେହି ତିନି ଜଣ ଛୁଆ ଅନାଥ ହୋଇଯାଇଛନ୍ତି। ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ଏହି ତିନି ଜଣ ଛୁଆକୁ କିଛି ସହାୟତା କରନ୍ତୁ। ଗାଁ ହେଉଛି ପାରାଲ ସାରେ, ନାଁ ହେଉଛି ସଦେବଡ଼ିଆ। ଆପଣ ଘଟଣା ହେଉଛି 3:30 ଆପଣ ସେ ଗଡ଼ଗଡ଼ି ଚଡ଼ଚଡ଼ି ଆଇଲା ବୋଲ ହେଲେ ଗଡ଼ଗଡ଼ି ଚଡ଼ଚଡ଼ି ଆଇଲାରୁ ଆମର ବତୀ ମୁଦୁଲି ରବି ମୁଦୁଲି ମାଣ୍ଡିଆ ଚାଷକୁ ଯାଇଥିଲେ। ମାଣ୍ଡିଆ ଚାଷ ଯାଇଥିଲେ ଆପଣ ଅଟା ତ କଳାମେଘ ଧରିକିନା ତାକୁ ବିଜୁଳି ମାରିଲା ସାରେ ଦୁଇ ଜଣ ମରିଗଲେ। ମରିଗଲାରୁ ଆପଣ ଗାଁର ଲୋକ କିଏ ଜାଣିନାହାନ୍ତି କି ସେ ମାଣ୍ଡିଆ ଡଙ୍ଗରେ ଗଲେ ମୁଁ କିଏ ଜାଣିନାହାନ୍ତି। ଦେଖିଲା ବେଳକୁ ସଞ୍ଜେ 7 ହେଇଗଲା। 7 ହେଲା ମଧ୍ୟ ସେ 7 ହେଲାକୁ ଦେଖିଲେ ଯେ ଓହୋ, ସମସ୍ତେ ଆଇଲେ ପଳାଇଲେ, ଚାଷ କରିବା ଲୋକ ସବୁ ଲୋକ ପଳାଇଲେଣି, ଏ ଦୁଇ ଜଣ କିସ ହେଲେ ଆସିନାହାନ୍ତି ଆଜି ବୋଲିକରି କହିବାରୁ ସାରେ ଆପଣ ଦେଖିଯିବାରୁ ସେ ଆମର ବତୀ ମୁଦୁଲି ରବି ମୁଦୁଲି ସେଠି ଦୁଇ ଜଣ ମରିଯାଇଛନ୍ତି। ତୁମ ନାଁ କ'ଣ? ମଦନ ମୁଦୁଲି। ତୁମ ଯେଉଁ ପୁଅ ମୃତ୍ୟୁବରଣ କଲା ଘଡ଼ଘଡ଼ି ମାରେ କ'ଣ ଆପଣ ଏବେ ଡିମାଣ୍ଡ କରୁଛ? ଆଜ୍ଞା, ତୁମେ ସରକାର ଯେଉଁଟା କରୁଛୁ ଚାହୁଁଛୁ ଆମ ପୁଅ ପିଲାକୁ ସପ୍ଲାଇ କରିବା ପାଇଁ ଆମକୁ ଟିକେ ଜାଗ୍ରତ ଦେବା ପାଇଁ ଦେବାର ଅଛି। ପିଲାମାନଙ୍କୁ ପରିପୋଷଣ କରିବେ ନା ତାଙ୍କ ସରକାରଙ୍କୁ ଅନ୍ୟ କ'ଣ ନିବେଦନ କରିବେ ଭାବୁଛନ୍ତି? ନା ଆଜ୍ଞା, ଆମେ ପୁଅକୁ ଆମେ ପଠାଇବୁ ନାହିଁ ତା ଆଜ୍ଞା, ଆମେ ପଛରୁ ଆମେ ପଠାଇ ପାରିବୁ ଏବେ କେମିତି ଆମେ ବାପା ମା' ତାଉ ଦୁଇ ଜଣ ସରିଯାଇଛି, ଏବେ ଆମେ କେମିତି କରି ପଠାଇ ଦେଲେ ଆମକୁ ଗାଁବାଲା ଆମକୁ କ'ଣ ଖରାପ ଭାବେ? ତେବେ ସ୍ୱାମୀ ସ୍ତ୍ରୀଙ୍କର ଅକାଳରେ ଜୀବନ ଚାଲିଯିବା ପରେ ପୁରା ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ତେବେ ପରିବାର ଏବେ କେମିତି ଚଳିବ ତାହା ଏବେ ଚିନ୍ତା ମାଡ଼ି ବସିଛି। ତେବେ ପ୍ରଶାସନ ପକ୍ଷରୁ ଏହି ଅନାଥ ଛୁଆଙ୍କୁ କିଛି ସହାୟତା କରିବାକୁ କହିଛନ୍ତି ଗ୍ରାମବାସୀ। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।